ଜୟ ଜଗନ୍ନାଥ ନମସ୍କାର। ସମସ୍ତଙ୍କର ଅପେକ୍ଷା ଥିଲା କି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ଫର୍ମ ଫିଲ୍ଅପ୍ ଡେଟ୍ କେବେ ଆସିବ। ଅଲରେଡ଼ି ଆସିଯାଇଛି, ଆସନ୍ତୁ ଦେଖିବା। ଏ ପିଡିଏଫ୍ଟି ଦେଖନ୍ତୁ, ଏଥିରେ କ୍ଲିୟର ଲେଖାଯାଇଛି ଅନଲାଇନ୍ ଆପ୍ଲିକେସନ୍ 27/5/26ରୁ 18/6/2024 ପର୍ଯ୍ୟନ୍ତ। ଏଡିଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 19/6/2024ରୁ 20/6/2024, ମାନେ ଗୋଟେ ଦିନ 2 ଦିନ ଅଛି। ଏଥିରେ କ୍ଲିୟର ମେନ୍ସନ୍ ଅଛି ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT examination for DLED course shall be held in different examination center of the state। ମାନେ ଅଲଗା ଅଲଗା ସେଣ୍ଟରରେ ଏହା କମ୍ପ୍ୟୁଟର CBT ଟେଷ୍ଟ ମାଧ୍ୟମରେ ହେବ। The date of online CBT examination shall be intimate to all candidates through SMS and email বা ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ପରୀକ୍ଷାର ଡେଟ୍ ଜଣାଇ ଦିଆଯିବ। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ 27/5/2024ରୁ ଷ୍ଟାର୍ଟ ହେଉଛି ଏବଂ ଏହା 18/6/2024ରେ ଶେଷ ହେବ। ଏଡିଟିଂ କରିବା ପାଇଁ ଏ 2 ଦିନ ଦେଉଛନ୍ତି, 19/6/26ରୁ 20/6/24।